ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଜଣେଇବି, ଆପଣମାନେ ଯଦି ୟୁଟ୍ୟୁବ୍ରେ କାମ କରିବାକୁ ଚାହୁଁଛନ୍ତି ବା ୟୁଟ୍ୟୁବ୍ରେ କାମ କରୁଛନ୍ତି, ଆପଣମାନଙ୍କର ଚ୍ୟାନେଲ୍ ଗ୍ରୋ ହେଉନି, ତେବେ ଆଜି ଆପଣମାନଙ୍କୁ ମୁଁ ଜଣେଇବି ମୋର କେମିତି ଚ୍ୟାନେଲ୍ ଗ୍ରୋ ହେଲା। ମୋର ଚ୍ୟାନେଲ୍ର ନାଁ ହେଉଛି, ଯେଉଁଟାକି ଯେଉଁ ଚ୍ୟାନେଲ୍ ଗ୍ରୋ ହୋଇଛି, ସେଇ ଚ୍ୟାନେଲ୍ର ନାଁ ହେଉଛି ମୁଁ ଦାରିଙ୍ଗବାଡ଼ି ବ୍ଲଗର। ଆପଣମାନେ ସେଇଟା ଯାଇକରି ଚେକ୍ କରନ୍ତୁ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି କେମିତି ମୋର କେଉଁ ମାଧ୍ୟମରେ ମୋର ଚ୍ୟାନେଲ୍ ଗ୍ରୋ ହେଉଛି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ନିହାତି ଭାବରେ like, comment, share and subscribe କରନ୍ତୁ। ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ନିମନ୍ତେ। ପ୍ରଥମେ ମୁଁ କ'ଣ କଲି, ସେ ଭିଡ଼ିଓରେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କଲି। ଆପଣମାନେ ଦେଖିପାରିବେ ଆପଣମାନେ, ମୁଁ ଦାରିଙ୍ଗବାଡ଼ି ବ୍ଲଗର। ଏଇଟା ମୋର blogging channel. Chain lube, how to use chain lube। Chain lube ଏଇଟା ମୁଁ ଅପଲୋଡ଼ କରିଥିଲି। 2K views ଯାଇଛି, 22 ଲାଇକ୍ ଆସିଛି। ଏଇଟା ମୁଁ ଓପେନ୍ କରି ଦେଖିଛି, ଆପଣ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଠି 4 ସବସ୍କ୍ରାଇବ୍ ମିଳିଛି। ସର୍ଟସ୍ ଭିଡ଼ିଓ ଆପଣମାନେ ଦେଖେଇବି। ଏଠି କମେଣ୍ଟ ମଧ୍ୟ ଆସିଛି। ଦେଖୁଛି, ବଙ୍ଗାଳୀ ମାନେ ସବୁ କେତେ ଗୁଡ଼ିଏ ଲୋକମାନେ କମେଣ୍ଟ କରିଛନ୍ତି, ଯେଉଁଟାକି ଟ୍ରେନ୍ର, ଓଡ଼ିଶା ଟ୍ରେନ୍ ଟ୍ରାଜେଡ଼ି। ଏଇଟା ମୁଁ ପୋଷ୍ଟ କରିଥିଲି। ଏ ଭିଡ଼ିଓ ମୋର ଭାଇରାଲ୍ ହେଇଛି। ଦେଖେଇବି ଆପଣମାନଙ୍କୁ କେତେ ସାରା କମେଣ୍ଟ ଅଛି। ସବୁ କମେଣ୍ଟ ତ ଲାଇକ୍ ମାରିଦେଇଛି, ଶୋ କରୁନି। ଓପେନ୍ କରିକି ଦେଖିବି ଆପଣମାନଙ୍କୁ, ଦେଖିପାରିବେ। 1.9 MB view ଆସିଛି। ଏଇଟା 82% ଆଭରେଜ୍ ଆସିଛି। ଲାଇକ୍ସ ଆସିଛି, 80K plus like ଆସିଛି। ଓପେନ୍ କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସବସ୍କ୍ରାଇବ୍ ମିଳିଛି ମୋତେ। 14K subscribe ହେଇଛି। ଏଠି ବି କେତେ ସବସ୍କ୍ରାଇବ୍ ହେଇଛି ଆପଣମାନେ ଦେଖିପାରିବେ, 120 ସବସ୍କ୍ରାଇବ୍ ହେଇଛି। ଏମିତି ଏ ପ୍ରକାର ଭାବରେ ଆପଣମାନେ ସର୍ଟସ୍ ଭିଡ଼ିଓକୁ ଅପଲୋଡ଼ କରନ୍ତୁ ଆଉ ନିହାତି ଭାବରେ ସେଠି ଆପଣମାନଙ୍କ ଚ୍ୟାନେଲ୍ ଗ୍ରୋ ହେବ। ଆଉ ଗୋଟେ ଦେଖିବେ ଆପଣମାନଙ୍କୁ, ଏଇଟା ବି ଦେଖନ୍ତୁ, ଏଠି କେତେଟା ସବସ୍କ୍ରାଇବ୍ ମିଳିଛି, ଏଇଟା 81। ଏମିତି ବହୁତ ମୋର ସର୍ଟସ୍ ଭିଡ଼ିଓ ଅଛି, କାହିଁକିନା ମୋର ଏଇଟା ସର୍ଟସ୍ ଚ୍ୟାନେଲ୍ ଥିଲା। ଆପଣମାନେ ଦେଖିଲେ କେମିତି ମୋର ସର୍ଟସ୍ ଭିଡ଼ିଓ, ସବୁ ସର୍ଟସ୍ ଭିଡ଼ିଓରେ ମୋର ସବସ୍କ୍ରାଇବ୍ ବଢ଼ିସାରିଛି। ଦେଖିପାରିଲେ ଆପଣମାନେ, ଏ ମୋର ସର୍ଟସ୍ ଭିଡ଼ିଓ ଦ୍ୱାରା ହିଁ ମୋର ବ୍ଲଗିଂ ଚ୍ୟାନେଲ୍ରେ ଗ୍ରୋ ହେଲା। ଆପଣମାନେ ଏମିତି ସର୍ଟସ୍ ଭିଡ଼ିଓ ବନାନ୍ତୁ ଆଉ ଭଲ କ୍ୟାଟେଗୋରୀ ବନାନ୍ତୁ। ମନ ଇଚ୍ଛା ଆର ତାର କପି କରିକି ପେଷ୍ଟ କରନ୍ତୁନି। ଯଦି କପି କରୁଛନ୍ତି, ତେବେ ନିହାତି ଭାବରେ ଟିକେ ଏଡ଼ିଟିଂ କରନ୍ତୁ, ମ୍ୟୁଜିକ୍ ଟିକେ ଅଲଗା ଦିଅନ୍ତୁ, ତେବେ ତାପରେ ଅପଲୋଡ଼ କରିବେ ଆପଣମାନେ। ନିହାତି ଭାବରେ ଆପଣମାନଙ୍କର ସର୍ଟ ଚ୍ୟାନେଲ୍ ଦ୍ୱାରା ମଧ୍ୟ ଆପଣମାନେ ସବସ୍କ୍ରାଇବ୍ ବଢ଼ିବ, ଆପଣମାନେ ମଧ୍ୟ ଦିନେ ବଡ଼ ୟୁଟ୍ୟୁବର ହେଇଯିବେ। Thank so much. ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରିବା। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଭେଟ ହେବା।